ଭୋଟର କାହାର, ବିଜେଡି ନା ବିଜେପିର? ମହିଳାଙ୍କୁ ନେଇ ଦୁଇ ଦଳ ମୁହାଁମୁହିଁ। ସସ୍ମିତଙ୍କୁ କଡ଼ା ଜବାବ ଦେଲେ ସୂର୍ଯ୍ୟବଂଶୀ। ମହିଳା ନିର୍ଯାତନାରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ବିଧାନସଭାର ଉତ୍ତର ଖୋଲି ଦେଇଛି ମାଆକୁ ସମ୍ମାନର କୁମର। ପଦମପୁର ରେଜଲ୍ଟ ପରେ ମହିଳା ଭୋଟରକୁ ନେଇ ବିଜେଡି ବିଜେପି ତୁ ତୁ ମେ ମେ। ବିଜେଡି କହୁଛି ମହିଳା ଭୋଟର ତାଙ୍କର। ଧାମନଗରରେ ପୁରୁଷଙ୍କ ସଂଖ୍ୟାରେ ଅଧିକ ସଂଖ୍ୟାରେ ମହିଳା ଦେଇଥିଲେ ଭୋଟ। ପୁରୁଷଙ୍କ ତୁଳନାରେ ପ୍ରାୟ 10% ଅଧିକ ମହିଳା ଭୋଟ ଦେଇଥିଲେ। ଧାମନଗରରେ ବିଜେପି ବିଜୟ ଲାଭ କରିଥିଲା। ସେପଟେ ପଦମପୁରକୁ ନେଇ ଅଧିକ ଉତ୍ସାହିତ ବିଜେଡି ମହିଳା ଭୋଟରଙ୍କୁ ନେଇ କରୁଛି ବଡ଼ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିଥିବା ବିଜେଡିକୁ ଜବାବ ଦେଇଛନ୍ତି ବିଜେପି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ସରକାର ତାଙ୍କର ତଥ୍ୟ ଦେଉଛନ୍ତି 7000 ବାଳିକା ନିଖୋଜ ଅଛନ୍ତି। ସରକାର ତଥ୍ୟ ଦେଉଛନ୍ତି 3600 ଯୌତୁକ ନିର୍ଯାତନା ଘଟଣା ଘଟୁଛି। ସରକାର ତଥ୍ୟ ଦେଉଛନ୍ତି ପାଖାପାଖି 1200 ନାରୀଙ୍କୁ ହତ୍ୟା କରାଯାଇଛି ଗୋଟିଏ ବର୍ଷ ଭିତରେ। ଯଦି ଏ କଥା ସରକାର ତଥ୍ୟ ଦେଉଛନ୍ତି ଏବଂ ସେହି ସରକାରୀ ଦଳର ମୁଖପାତ୍ର କହୁଛନ୍ତି ଯେ ଏଠି ନାରୀ ଏବଂ ଶିଶୁମାନେ ସୁରକ୍ଷିତ ଅଛନ୍ତି, ତାଙ୍କ ସରକାର ଏବଂ ସରକାର ଦଳ ଭିତରେ ତାଳମେଳ ରହୁନାହିଁ। ଦୀର୍ଘ 22 ବର୍ଷ ଶାସନରେ ରାଜ୍ୟରେ ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଥିବା ବିଧାନସଭା ତଥ୍ୟ ହିଁ କହୁଛି। 2019ରେ ରାଜ୍ୟରେ ଦୁଷ୍କର୍ମ ସଂଖ୍ୟା ଥିଲା 2950, 2020ରେ 2984 ଏବଂ 2021ରେ 3327 ଦୁଷ୍କର୍ମ ମାମଲା ଦାୟର ହୋଇଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି ମହିଳା ଅସଦାଚରଣରେ ଓଡ଼ିଶା 1 ନମ୍ବର। ସେହିଭଳି ରାଜ୍ୟରେ 2021ରେ 1191 ନାରୀ ହତ୍ୟା ସଂଖ୍ୟା ଆସିଥିଲା ସାମ୍ନାକୁ। ଯୌତୁକ ନିର୍ଯାତନା ସଂଖ୍ୟା ଥିଲା 3693। ଆଉ ମହିଳା ନିର୍ଯାତନାରେ ରାଜ୍ୟରେ ଦଣ୍ଡବିଧାନ ହାର ମାତ୍ର 8.3%। ତେବେ ବର୍ଷସିଂ ବରିହାଙ୍କ ବିଜୟ ପରେ ମହିଳାଙ୍କ ସମ୍ମାନ କଥା ଉଠାଇ ବିଜେପିକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରେ ଇଲେକ୍ସନ ଲଢ଼ିବା ହାରିବା ଜିତିବା ଅଲଗା କଥା, କିନ୍ତୁ ଜଣେ ମହିଳାକୁ ଏଭଳି ଭାବରେ ଅସମ୍ମାନ କରିବା ଅତି ନିନ୍ଦନୀୟ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ନିଜେ ଯାଇ ବର୍ଷା ସିଂ ବରିଆଙ୍କ ପାଖରେ ଠିଆ ହେବି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହିଳା ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ କରିଥିଲେ କଡ଼ା ସମାଲୋଚନା। କହିଥିଲେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଦେଶର ମହିଳା ସଶକ୍ତିକରଣର ସବୁଠାରୁ ବିଶ୍ୱସନୀୟ ବ୍ୟକ୍ତି। ଯିଏ ବି ମନ୍ତବ୍ୟ ଦେଲେ ପ୍ରତ୍ୟକ୍ଷ ହଉ କିମ୍ବା ଭିଡ଼ିଓ ମାଧ୍ୟମରେ ହଉ, ସିଏ ଭୁଲିବା ଉଚିତ ନୁହେଁ ଯେ ଭାରତୀୟ ଜନତା ପାର୍ଟି ସେଠି 78,000 ଭୋଟ ପାଇଛି। ତା ମାନେ ତା ଭିତରେ କ'ଣ ମହିଳାମାନେ ଭୋଟ ଦେଇନାହାନ୍ତି? ଦେଶରେ ଆଜି ମହିଳା ସଶକ୍ତିକରଣର ସବୁଠୁ ବିଶ୍ୱସନୀୟ ବ୍ୟକ୍ତିତ୍ୱ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ ତ ହବ ନାହିଁ। ଓଡ଼ିଶାରେ ଏଇଥର ବିଧାନସଭାରେ ବି ବିବୃତ୍ତି ସରକାରୀ ଦଳ ତରଫରୁ ଆସିଛି, ବିଗତ 3 ବର୍ଷ ଧରିକି ମହିଳାମାନଙ୍କ ଉପରେ ଅତ୍ୟାଚାରର ସଂଖ୍ୟା ବଢ଼ିଛି। ଏଗୁଡ଼ା ତ ଓଡ଼ିଶାର ମହିଳାମାନଙ୍କର ସ୍ଥିତି ସମ୍ପର୍କରେ ଅବଗତ କରୁଛି। ଧାମନଗର ଏବଂ ପଦମପୁର ଉପନିର୍ବାଚନ ସରିଛି, ମ୍ୟାଚ 1-1ରେ ବରାବର। ଆଗକୁ 24ର ମହାମୁକାବିଲା, ମହିଳା ଭୋଟରଙ୍କର ରହିବ ବଡ଼ ଭୂମିକା। ମହିଳା ସୁରକ୍ଷା ବି ହୋଇପାରେ ପ୍ରମୁଖ ପ୍ରସଙ୍ଗ। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ଦୀପ୍ତିକାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।